ଓଡ଼ିଶାର ରାଜନୈତିକ ସାଂସ୍କୃତିକ ସାମାଜିକ ଜୀବନରେ ଏକ ଅପୂରଣୀୟ କ୍ଷତି। ପ୍ରଦୀପ ମହାରଥୀ ଏଭଳି ଜଣେ ବିଧାୟକ ଥିଲେ, ନେତୃତ୍ୱ ଥିଲେ, ଛାତ୍ର ଯୁବ ଅବସ୍ଥାରୁ ନେଇ ଏମର୍ଜେନ୍ସି ବିରୁଦ୍ଧରେ ଲଢ଼େଇରେ ଜେଲ୍ ଯିବାଠାରୁ ନେଇ ବିଜୁବାବୁଙ୍କର ଘନିଷ୍ଠ ଅନୁଗାମୀ ହିସାବରେ ବିଭିନ୍ନ କାର୍ଯ୍ୟ ଆମେ ସବୁ ଏକାଠି କାମ କରୁଛୁ। ଛାତ୍ର ଯୁବ ରାଜନୀତିଠୁ ନେଇକରି ଆମର ସାଧାରଣ ଜୀବନର ରାଜନୀତିରେ ପବ୍ଲିକ ଲାଇଫରେ ତାଙ୍କ ଭଳି ଚମକପ୍ରଦ ସବୁଠି ଯେଉଁଠି ସେ ଯୁଆଡ଼େ ଯାଆନ୍ତି ସବୁବେଳେ ଆଟ୍ରାକ୍ସନ୍ ତାଙ୍କରି ପାଖରେ ନିଅନ୍ତି। ମୁଁ ସବୁବେଳେ ତାକୁ ଚିଡ଼ାଏ ଯେ ତୁମେ ଯାତ୍ରା ଡାଇଲଗ୍ କରି ଆଟ୍ରାକ୍ସନ୍ ନେଉଛ ଲୋକଙ୍କର। କିନ୍ତୁ ଯେମିତି କ୍ରିକେଟ୍ ଫିଲ୍ଡରେ କପିଲ ଦେବ ସବୁବେଳେ ଫିଲ୍ଡକୁ ଆସିଗଲା ମାନେ ଗୋଟେ ଶିହରଣ ହୁଏ, ସେମିତି ପ୍ରଦୀପ ମହାରଥୀ ଯେଉଁଠି ଯାଏ ସେ ଶିହରଣ ସୃଷ୍ଟି କଲା ଭଳି ନେତା। ଜନଜୀବନ କେବଳ ରାଜନୈତିକ ଦଳ ନୁହେଁ, ବିଜୁ ଜନତା ଦଳ ନୁହେଁ, ଅଣକଂଗ୍ରେସ କି ସାଧାରଣ ଓଡ଼ିଶାର ରାଜନୈତିକ ଆକାଶରେ ନୁହେଁ, ଓଡ଼ିଶାର ଜନଜୀବନରେ ଏକ ଅପୂରଣୀୟ କ୍ଷତି ତାଙ୍କର ବିୟୋଗ। ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କୁ ମୁଁ ହରେଇଲି।